ଯୁବକ ତ ଆମେ ଆଗରୁ କେବେ ଦେଖିନଥିଲ ନାଇଁ ଲ ଆଜି ପ୍ରଥମ ଥର ପାଇଁ ଦେଖିବାକୁ ପାଉଛି ନା। ହଁ ମ ଏଭଳିଆ ମତେ ଲାଗୁଛି ନିଶ୍ଚୟ ସେ ଯୁବକ ଗୋଟେ ରାଜକୁମାର ଥିବେ। ହେଇଛି ମା ହେଇଥିବେ ରାଜକୁମାର କହିପାରିବା ଦିନ କାହିଁକି ନା ସେ ଦେଖିବାକୁ ଯେମିତି ଦେଖାଯାଉଛନ୍ତି ନା ସତରେ କେତେ ସୁନ୍ଦର ନା। ହଁ ମ କହିବ ତାଙ୍କ ପରିଚୟ ପଚାରିକି ଆସିବ। ତାଙ୍କ ନାଁ କ'ଣ, ସେ କେଉଁ ରାଜ୍ୟରେ ରହିଛନ୍ତି ତମେ ପଚାରିକି ଆସିଲ। ମୁଁ ସେଇଠି ଅପେକ୍ଷା କରୁଛି। ହେଇଛି ମା ତାଙ୍କ ପରିଚୟ ନେଇକି କ'ଣ କହିବ ଯେ? କ'ଣ ବା ପାରିବୁ ଜାଣିବା ଶୁଣିବ ବାସ୍ ସେତିକି। ତାହେଲେ ଠିକ୍ ଅଛି ତ ତାହେଲେ ପଚାର ସେଇଠି ଅପେକ୍ଷା କରିଛି ମୁଁ। ବିଦେଶୀ କ'ଣ କହିଲ? তুমি କ'ଣ ପାଇଁ ଭିତରକୁ ପଶି ଆସୁଛ ମ? ପ୍ରଥମେ ତୁମେ ମାନେ ମୋତେ କହିଲ କ'ଣ ତୁମେ ମାନେ ଏଠି କ'ଣ କରୁଛ? ଦେଖାଯାଉନି ଏଇଠି ହେଉଛି ମହାଦେବଙ୍କ ମନ୍ଦିର। ଆମେ ଦର୍ଶନ କରିବା ପାଇଁ ଆସିଥିଲୁ। ଆରେ ଜାଣିଛି ଜାଣିଛି ଏ ହେଉଛି ଦେବଦେବ ମହାଦେବଙ୍କ ଶିବ ମନ୍ଦିର ବୋଲି। ହଁ ମୁଁ ବି ତ ଶିବ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଥିଲି। ତାହେଲେ ହେଲେ ମୁଁ କ'ଣ ଜାଣିଥିଲି ତୁମମାନଙ୍କ ସହିତ ମୋର ଏମିତି ସାକ୍ଷାତ ହେଇଯିବ ବୋଲି। ସତରେ ଆରେ ଦେଖ କ'ଣ ଶିବ ମନ୍ଦିରକୁ ଆସି ତ ତୁମେ ଠିକ୍ କରିଛ। ହଁ ହେଲେ ଏମିତି ଫୁଲ ଉଦ୍ୟାନକୁ କାହିଁକି ନଷ୍ଟ କରିଛ କହିଲ? ଆରେ ନାଇଁ ବାବା ତୁମମାନଙ୍କୁ କ'ଣ ହେଇଛି? ଏଠିକୁ ଆସ। ଏମିତି ଫୁଲ ଉଦ୍ୟାନକୁ କାହିଁକି ନଷ୍ଟ କରିଛ କହିଲ? ଜମା ବି କରିନୁ ମ। ଆଚ୍ଛା ତ ନଷ୍ଟଟା କିଏ କରିଛ ମୋତେ ପ୍ରଥମେ କହିଲ? ଖେଳି ଖେଳି ଫୁଲଟା ଝଡ଼ି ପଡ଼ିଛି ମ। ଖେଳି ଖେଳି ଫୁଲଟା ଝଳି ପଡ଼ିଛି? ହଁ ନାଇଁ ମୋତେ ତ ସେମିତି ଲାଗୁନି କି ଫୁଲଟା ଆପେ ଆପେ ଝଳି ପଡ଼ିଛି ବୋଲି। ଆମେ ତ କିଛି କରିନି। ଯାହା କରୁଥିବ ଏଇ ଛୋଟ ଛୁଆ କରୁଥିବ। ସେ ବହୁତ ବଦମାସ। ଆଚ୍ଛା ଦେଖ ଆରେ ସେମିତି ଫୁଲ ଉଦ୍ୟାନକୁ ନଷ୍ଟ କରିବା କଥା ନୁହଁ। ଏଇଟା ହେଉଛି ରାଜ୍ୟର ଶିଶୁ ମନ୍ଦିରର ମନ୍ଦିର। ତୁମର ଯେତିକି ଅଧିକାର ଅଛି ମୋର ମଧ୍ୟ ସେତିକି ଅଧିକାର ଅଛି। ସତ କଥା। ଆରେ ଦେଖିବା ପାଇଁ ତ ତୁମମାନେ ଗୋଟିଏ ସରକାର ଅଫିସର ପରି ଦେଖାଯାଉଛ। ହସ୍ତ ପାଦ ଅଙ୍ଗୁଳି ଗୁଡ଼ାକ ବି ପଦ୍ମ ପାଖୁଡ଼ା ପରି ହେଇଛି। ସତରେ ଚିନି ହଁ କହିପାରିବ କ'ଣ କିଏ ତୁମେ ମାନେ? ତୁମ ରାଜ୍ୟ କୋଉଠି ଆଉ ତୁମମାନଙ୍କ ନାମଟା କ'ଣ? ତାହେଲେ ଆମ ପରିଚୟ ପଚାରିଛ? ଆଲେ ହଁ ନାରୀ ବାବା ଅଜଣା ପୁରୁଷକୁ ପରିଚୟ ଦେଇପାରିବୁନି ଆମେ। କାହିଁକି? ଅଜଣା ପୁରୁଷ କେମିତି ପରିଚୟ ଦେବୁ କହୁନ? ଆଲେ ଦେଖ ହଁ ଯେତେବେଳେ ତୁମମାନଙ୍କ ସହିତ ମୋର ସାକ୍ଷାତ ହେଇଛି ହଁ। ଆଉ କୋଉଠି ବି ତୁମ ସହିତ ମୋର ସାକ୍ଷାତ ହେଇଯାଇପାରେ। ନିଶ୍ଚୟ। ସେଥିପାଇଁ ମୁଁ ତୁମ ପରିଚୟ ଜାଣିବାକୁ ଚାହୁଁଥିଲି। ହେଲେ ଏଇ ବିଦେଶୀ ହଁ ଯଦି ଏ କଥା ମୁଁ ପଚାରିବି ତମେ କ'ଣ ତମ ପରିଚୟ ଦେଇପାରିବ? ମୋ ପରିଚୟ ହଁ କିନ୍ତୁ ଗୋଟିଏ ସରକାର ମୋ ପରିଚୟ ଦେବେ। ପୁଣି କେଉଁ ସର୍ତ୍ତ? ମୋ ପରିଚୟ ଦେଇ ସାରିଲା ପରେ ତୁମେ ମାନେ ବି ତୁମ ପରିଚୟ ଦେବାକୁ ପଡ଼ିବ। ତାହେଲେ ଠିକ୍ ଅଛି। ତୁମ ପରିଚୟ ସରିଲା ପରେ ହିଁ ଆମ ପରିଚୟ ନିଶ୍ଚୟ ଦେବୁ। ତାହେଲେ ଠିକ୍ ଅଛି। ତାହେଲେ ସହଚର ବୁଦ୍ଧି କହୁନ ପରିଚୟ ଶୁଣିବାକୁ ଚାହୁଁଛନ୍ତି ନା? କୁହ ମ ଆଲେ କୁହ। ସଖୀ ସହଚରି ତୁ ଶୁଣାଲୋ। ଶୁଣିପାରୁଛ ନା? ସଖୀ ସହଚରି ତୁ ଶୁଣାଲୋ। କହୁନ ପରିଚୟ ମୋହର। ଆଚ୍ଛା ଆରେ ଭାଇ ସୌନ୍ଦର୍ଯ୍ୟ ନଗରୀରେ ମୋ ଜନ୍ମ। ନାମ ପ୍ରତି କମର। ସତ କହୁଛ? ଆରେ ହଁ सखी सवचरी तू सुनालो। सखी सवचरी तू सुनालो परिचय मोहरा। सखी सवचरी तू सुनालो परिचय मोहरा। सौंदर्य नगरीरे ମୋ ଜନ୍ମ ନାମ ପ୍ରତି କାମନା। ସୌନ୍ଦର୍ଯ୍ୟ ନଗରୀରେ ମୋ ଜନ୍ମ ନାମ ପ୍ରତି କାମନା। ସଖୀ ସବଚରି ତୁ ଶୁଣାଲୋ। सखी सवचरी तू सुनालो परिचय मोहरा। सखी सवचरी तू सुनालो परिचय मोहरा। सौंदर्य नगरीरे ମୋ ଜନ୍ମ ନାମ ପ୍ରତି କାମନା।
ଶୁଣି ପାରୁଛ ନା ହଁ ମ ଆସିଥିଲି ମୁଁ ଫୁଲ ଉଦ୍ୟାନ ଭ୍ରମଣ କରିବା ପାଇଁ ତୁମ ସାଥିରେ ମୋର ଦେଖା ଦେଲା ଚାହିଁଲା ଯେ ପ୍ରିୟ ସଙ୍ଗୀ ଆସିଥିଲି ମୁଁ ଫୁଲ ଉଦ୍ୟାନ ଭ୍ରମଣ କରିବା ପାଇଁ ତୁମ ସାଥିରେ ମୋର ଦେଖା ଦେଲା ଚାହିଁଲା ଯେ ପ୍ରିୟ ସଙ୍ଗୀ ରୁଦ୍ରସୀନ ଅଟକି ପ୍ରିୟର ରୁଦ୍ରସୀନ ଅଟକି ପ୍ରିୟର ମାତା ପ୍ରତିଭା ମୋର ରୁଦ୍ରସୀନ ଅଟକି ପ୍ରିୟର ମାତା ପ୍ରତିଭା ମୋର ସୌନ୍ଦର୍ଯ୍ୟ ନଗରୀରେ ମୋ ଜନ୍ମ ନାମ ପ୍ରତୀକ ମୋର ସୌନ୍ଦର୍ଯ୍ୟ ନଗରୀରେ ମୋ ଜନ୍ମ ନାମ ପ୍ରତୀକ ମୋର ସଖୀ ସହଚରୀ ତୁ ଶୁଣନ ସଖୀ ସହଚରୀ ତୁ ଶୁଣନ ପରିଚୟ ମୋହର ସଖୀ ସହଚରୀ ତୁ ଶୁଣନ ପରିଚୟ ମୋହର ସୌନ୍ଦର୍ଯ୍ୟ ନଗରୀରେ ମୋ ଜନ୍ମ ନାମ ପ୍ରତୀକ ମୋର ସୌନ୍ଦର୍ଯ୍ୟ ନଗରୀରେ ମୋ ଜନ୍ମ ନାମ ପ୍ରତୀକ ମୋର सचमुंदी हाँ ताले सुन लो परिचय हाँ मा ताले जा एबे तुम जमन को कह दिया ताले ठीक अच्छी आलुची मा हला ଶୁଣିଲେ ନା ତାଙ୍କ ପରିଚୟ ହଁ ବାବା ଆଲୁଇଜି ମା ତମେ ଯାହା କହୁଥିଲ ନା ସେ ଗୋଟିଏ ରାଜପୁଅ ସତରେ ସେ ରାଜପୁଅ ଗୋଟିଏ ସତରେ ସେ ରାଜପୁଅ ନା ହଁ ଲୋ ମୁଁ ଆଗରୁ କହିଥିଲି ନା ଦେଖିବାକୁ ଯେମିତି ଦେଖାଯାଉଛନ୍ତି ହେଲେ ସାଙ୍ଗ ହଁ ସତରେ ତାଙ୍କ ନାଁଟା ମୋତେ କେତେ ସୁନ୍ଦର ଲାଗୁଛି ନା ହଁ ଲୁଜି ମା ତାଙ୍କ ନାଁ କ'ଣ କହି ଦେଖିଲ ତାଙ୍କ ନାଁ ତ ପ୍ରତୀକ ହଁ ଲୁଜି ମା ଆଉ ତାଙ୍କ ରାଜ୍ୟ ଅଛି ସେ ସୌନ୍ଦର୍ଯ୍ୟ ନଗରୀ ହଁ ଲୋ ଆଲୁଇଜି ମା ହଁ ତୁମେ ଠିକ୍ ଭଲ ଭାବରେ ଶୁଣିଛ ମ ହେଲେ ଆଉ ସେ କ'ଣ କହିଲ କ'ଣ କହିଲେ ସେ କହିଲି ମୋ ପରିଚୟ ଶୁଣିଲା ପରେ ତମ ପରିଚୟ ଦେବ ବୋଲି ଏବେ ତମ ପରିଚୟ ଦେବନି ତମ ପରିଚୟ ହଁ ହେଲେ ତୁମେ ମାନେ ମିଶିକି ଆମ ପରିଚୟ ଦେଇ ଦେଇଥାନ୍ତ ନା ଆଲୁଇଜି ମା ସେ ଆମଠୁ ଶୁଣିବିନି ସେ ତମଠୁ ଶୁଣିବି ମା ମୋଠୁ ଶୁଣିବାକୁ ଚାହୁଁଛନ୍ତି ହଁ ଲୋ ମୁଁ କ'ଣ ପରିଚୟ ଦେଇଦେବା ଉଚିତ ହବ ଆଲୁଇଜି ମା ଯେତେବେଳେ ତାଙ୍କ ପରିଚୟ ଶୁଣୁଛୁ ଆମେ ନିଶ୍ଚୟ ଦେବ ତମେ ହଁ ତ ହେଲେ ହେଇଛି ମା କ'ଣ ଆଉ ଗୋଟେ କଥା ଲ କୋଉ କଥା ଲୋ ଆମେ ଏଇଠି ରହିବୁନି କାହିଁକି ଆମେ ଯାଉଛୁ ସେଇ ପଦ୍ମ ପୋଖରୀରେ ଅପେକ୍ଷା କରିଥିବୁ କିଛି ପଦ୍ମ ଫଳ ତୋଳିକି ତୁମକୁ ଅପେକ୍ଷା କରିଥିବୁ ହେଲା ମୋତେ ଏଠି ଏକୁଟିଆ ଛାଡ଼ିଦେ ତମେ ମାନେ ଚାଲିଯିବ ସେ ପୋଖରୀ ନିକଟକୁ ଆଲୋ ଏଇ ଜିମା ନା, ଆମେ ନା। ବେଶୀ ଦୂର ଯାଉନି ଏଇ ପାଖରେ ହିଁ ଅପେକ୍ଷା କରିଥିବୁ ନା ଲୋ ଆଲୋ ତମେ ଏ ମାନେ ସାଙ୍ଗ ଯାଅ। ଶୀଘ୍ର ଯିବା ଲୋ ନିଶ୍ଚୟ ଲୋ। ରହିଯାଅ ମୋ ଏ ସାଙ୍ଗ ତାଙ୍କ ପରିଚୟ
ଆରେ ସେମାନେ କୁଆଡ଼େ ଯାଉଛନ୍ତି? ମୋ ସାଙ୍ଗମାନେ ଯାଉଛନ୍ତି ସେ ପୋଖରୀ ନିକଟକୁ। ପୋଖରୀ ନିକଟକୁ? ହଁ। ସେ କ'ଣ ପାଇଁ? କ'ଣ ପାଇଁ ମାନେ ସେ କହିଲେ ଯେ ପଦ୍ମଫୁଲ ତୋଳିବା ପାଇଁ। ଆରେ ତୁମେ ମୋ ପରିଚୟଟା ଶୁଣି ସାରିଛ ନା? ହଁ। ହେଲେ କହିପାରିବ କିଏ ତୁମେ, ତୁମ ରାଜ୍ୟ କୋଉଠି, ଆଉ ତୁମ ନାମଟା କ'ଣ? ମୋର ମୋ ପରିଚୟ? ଆଲୁ ହଁ ନା ରେ ବାବା, ମୁଁ ମୋ ପରିଚୟ ଜମାରେ କହିପାରିବି। ଆଲୁ ଦେଖ, ପରିଚୟ ଦେଇଥିଲେ ତୁମେ ମୋର ଖାଇଯିବ ନା ମୁଁ ତୁମର ଖାଇଯିବି କହିଲ? ନାଇଁ ଯେ ତାହେଲେ କାଲି ନା ନା ଠିକ ହବନି। ଆଲୁ ଦେଖ, ମୁଁ ତୁମକୁ ବାଧ୍ୟ କରିନି। ତୁମେ ଯଦି ପରିଚୟ ଦେବାକୁ ଚାହୁଁନ ତାହେଲେ ଠିକ ଅଛି, ତାହେଲେ ମୁଁ ଚାଲି ଯାଉଛି ଏଠୁ। ନା ନା ଯାଅନି, ମୋ ପରିଚୟ ଶୁଣିବାକୁ ଚାହୁଁଛ ତ? ଆଲୁ ହଁ ଓ ହେଲା ବାବା ହେଲା, ଠିକ ଅଛି ତାହେଲେ ଶୁଣ ମୋ ପରିଚୟ। ଠିକ ଅଛି। ଶୁଣ ହେ ପରଦେଶୀ, ପରିଚୟ କହୁଛି। ଠିକ ଅଛି। ଶୁଣ ହେ ପରଦେଶୀ, ପରିଚୟ କହୁଛି। ଶୁଣ ହେ ପରଦେଶୀ, ପରିଚୟ କହୁଛି। କର୍ଣ୍ଣାଟକ ରାଜ୍ୟ ମୋର ଘର, ବିକ୍ରମାର୍ଜନ ମୋ ପ୍ରିୟର, ବିକ୍ରମାର୍ଜନ ମୋ ପ୍ରିୟର। ଶୁଣ ହେ ପରଦେଶୀ, ପରିଚୟ କହୁଛି। ଶୁଣ ହେ ପରଦେଶୀ, ପରିଚୟ କହୁଛି। କର୍ଣ୍ଣାଟକ ରାଜ୍ୟ ମୋର ଘର, ବିକ୍ରମାର୍ଜନ ମୋ ପ୍ରିୟର, ବିକ୍ରମାର୍ଜନ ମୋ ପ୍ରିୟର। ଶୁଣିଲା ଶୁଣିଛ ମୋ ପରିଚୟ? ତାପରେ ତାପରେ ଆସିଥିଲି ଆଜି ମୋ ମନ୍ଦିର, ବୁଝିବାକୁ ଇଚ୍ଛାର ପାୟର ଦେଖାଏଲା ତୁମେ ସେଇଠି, ଆଖି ମୋର ସତେ ଗଲା ଲାଖି। ଆସିଥିଲି ଆଜି ମୋ ମନ୍ଦିର, ବୁଝିବାକୁ ଇଚ୍ଛାର ପାୟର ଦେଖାଏଲା ତୁମେ ସେଇଠି, ଆଖି ମୋର ସତେ ଗଲା ଲାଖି। ଦେଖି ତୁମ ସୁନ୍ଦର ରୂପ ମନ ମୋହେଲା ଖୁସି। ଶୁଣ ହେ ପରଦେଶୀ, ପରିଚୟ କହୁଛି। ଶୁଣ ହେ ପରଦେଶୀ, ପରିଚୟ କହୁଛି। କର୍ଣ୍ଣାଟକ ରାଜ୍ୟ ମୋର ଘର, ବିକ୍ରମାର୍ଜନ ମୋ ପ୍ରିୟର, ବିକ୍ରମାର୍ଜନ ମୋ ପ୍ରିୟର। ତାହେଲେ ତୁମ ରାଜ୍ୟ ହେଉଛି କର୍ଣ୍ଣାଟକ ନଗରୀ, ହଁ ଆଉ ତୁମ ବାବାଙ୍କ ନାମଟା ହେଉଛି ବିକ୍ରମ କେଶରୀ। ହଁ ସତରେ ତ ବହୁତ ସୁନ୍ଦର ରାଜ୍ୟଟି କର୍ଣ୍ଣାଟକ ନଗରୀ। ହେଲେ ତୁମ ନାଁଟା ତ ମୋତେ କହିଲନି। ନିମା ମୋ ନାମ ତ କହିଦେବାକୁ ହବ। କହିବାକୁ ହବ? ନାରେ ମୋ ନାମ ଜମାରେ କହିବିନି। କାହିଁକି କହିବନି? କାହିଁକି ନା ମୋ ନାଁ ସହିତ ତମ ନାଁକୁ ଯୋଡ଼ିଦେବ। କ'ଣ କହିଲ? ତୁମ ନାଁଟାକୁ ମୋ ନାଁ ସହିତ ଯୋଡ଼ିଦେବି? ଆରେ ନାଇଁ, ସେମିତି କେତେବେଳେ ବି ହବନି। ଆରେ କୁହ, କହିଲେ ତୁମ ନାମଟା କ'ଣ? ଠିକ ଅଛି, ମୋ ନାଁଟା ମଧ୍ୟ ଶୁଣିବାକୁ ଚାହୁଁଛ?
ତାହେଲେ ମୋ ନାଁଟି ହେଉଛି ତୁମ ନାଁଟି ହେଉଛି ମୋ ନାଁ ହେଉଛି କ'ଣ? ମୋ ନାଁ ହେଉଛି ପ୍ରାର୍ଥନା। ପ୍ରାର୍ଥନା? ପ୍ରାର୍ଥନା ସତରେ ବହୁତ ସୁନ୍ଦର ନାଁଟିଏ ତ। ପ୍ରାର୍ଥନା କହିବାକୁ କେତେ ଏତେ ସୁନ୍ଦର ଲାଗୁଛି। ପ୍ରାର୍ଥନା ସତରେ ସୁନ୍ଦର, ତୁମେ ଦେଖିବାକୁ ବହୁତ ସୁନ୍ଦର। ସତରେ ଏଇ ସେଇ ତୁମ ସୁନ୍ଦର ଆଖି, ସେଇ ତୁମ ଚୋରା ଚାହାଣୀ, ସେଇ ତୁମ ଗୋଲାପୀ ଗୋଲାପୀ ଓଠ। ସତରେ ପ୍ରାର୍ଥନା, ଯିଏ ତୁମକୁ ଦେଖିବ ନା ନ ପ୍ରଶଂସା କରିକି ଆଉ ସେ ରହିପାରିବନି। ସତରେ ଆଲୁଭ ପ୍ରାର୍ଥନା କ'ଣ ଜାଣିଛ କ'ଣ ଆଲି ହଁ ପ୍ରାର୍ଥନା କହିଦେ ତୁ ଆଲୋକ ଥିଲା କହିଦେ ତୁ আলোক ছিল প্রার্থনা করিনি আখি তোলে না। প্রার্থনা সত্যি তুমি বহুত সুন্দর। Coquite tu a la vecina, Pratana, Pratana, Coriri aki domina, Rumori lagu chandrama, Coriri aki domina, Rumori lagu chandrama, Sarkar ki pari tule mujhe janna, Sarkar ki pari tule mujhe janna, Coquite coquite gachila. এই প্রার্থনা সতরে তুমি দেখিବାକୁ ବହୁତ ସୁନ୍ଦର। କରିଲେ ଅତି ତୋଲେ ନା ରୂପରେ ଲାଗୁ ଚନ୍ଦ୍ରମା, କରିଲେ ଅତି ତୋଲେ ନା ରୂପରେ ଲାଗୁ ଚନ୍ଦ୍ରମା। প্রার্থনা କ'ଣ তুমি এত সুন্দর ভাবে নৃত্য করে জানিছ? মা ମୋ ନୃତ୍ୟ ମଧ୍ୟ ତମେ ଦେଖିଲ? আলু ବହୁତ ସୁନ୍ଦର ନାଇଁ ତ ଜାଣିଛ? କ'ଣ রূপরে লাগু চুপুরি রাজহংসিনা, রাজহংসিনা ককিতে তু আলো নবীনা, আলো নবীনা। রূপরে লাগু চুপুরি রাজহংসিনা, রাজহংসিনা ককিতে তু আলো নবীনা, আলো নবীনা। দূরে দূরে রবি কেতে করো বাগানা, দূরে রবি কেতে করো বাগানা, ককিতে গংসিনা। প্রার্থনা
ମତେ ଲୁଚି ଲୁଚି ଦେଖୁଛ ଏ ଗୋଟିଏ ଏକୁଟିଆ ଝିଅକୁ ଯଦି ଏକୁଟିଆ ପୁଅଟିଏ ଏତେ ପ୍ରଶଂସା କରିବ ଆଉ ତାକୁ ଲୁଚି ଲୁଚି ଦେଖିବନି ତ କରିବ ବା କ'ଣ? ଦେଖ ପ୍ରାର୍ଥନା ତୁମେ ମତେ ତୁମ ପରିଚୟ କହିସାରିଛ ହଁ ମୁଁ ମତେ ତୁମକୁ ମୋ ପରିଚୟ ଦେଇସାରିଛି ତାହେଲେ ତାର ମୁଁ ଆସୁଛି କ'ଣ କହିଲ ଏତେ ଶୀଘ୍ର ଚାଲିଯିବ? ହଁ ଚାଲିଯିବି ହେଲେ ଆହୁରି କିଛି ସମୟ ଏଠି ରହିଯାଉନା। ଆହୁରି କିଛି ସମୟ ହଁ ଖେଳେ କ'ଣ ପାଇଁ କ'ଣ ପାଇଁ ମାନେ ମୋ ନା ତମ ଗୋଟେ ଜରୁରୀ କଥାଟା କହିବେ ବୋଲି ଭାବୁଛି ଯେ ତୁମେ ମତେ ଗୋଟିଏ ଜରୁରୀ କଥା କହିବ ଆଲୁ ଦେଖ ସୂର୍ଯ୍ୟ ଦେବତା ବି ଅସ୍ତ ହେବାକୁ ଲାଗିଲେଣି ତୁମେ ଯାହା କହିବାର ଅଛି କୁହ ନହେଲେ ମୁଁ ଚାଲି ଯାଉଛି ନା ନା ଯାଅନି କହିଦେବି ଆଲୁ କୁହ ହେଲେ ମୋ କଥା ଶୁଣିକି ତମେ ରାଗିଯିବନି ତ? ଆରେ ରାଗିବିନି କ'ଣ କହିଲ ହେଲା ବାବୁ ତାହେଲେ କହିଦେଉଛି ସତ କଥାଟା କହିବାକୁ ଗଲେ ନା ସତ କଥାଟା କହିବାକୁ ଗଲେ ନା ମୋ ନା ତୁମେ ନା ତୁମେ ନା ମତେ ମା କ'ଣ ପ୍ରାର୍ଥନା କ'ଣ କହିବାକୁ ତୁମେ ଚାହୁଁଛ ଓହୋ ତୁମେ ମଧ୍ୟ କହିବାକୁ ଚାହୁଁଛ ମୁଁ ବି ତ ଦେଖିବାକୁ ବହୁତ ସୁନ୍ଦର ନା ହଁ ହଁ ତାହେଲେ ଠିକ୍ ଅଛି ଏଥର ମୁଁ ଆସୁଛି ନା ରହିଯା ଆହୁରି ବୁଝି ଆହୁରି କିଛି କହିବାର ଅଛି ମୁଁ ତାହେଲେ କହିଲ କ'ଣ କହିବାକୁ ଚାହୁଁଛ ସତ କୁହ ମୁଁ ସେ କଥା ଶୁଣିକି ଜମାରୁ ରାଗିଯିବନି। ଆରେ ବାରମ୍ବାର ମୁଁ ତୁମକୁ କହୁଛି ରାଗିବିନି ବୋଲି ତାହେଲେ କହିଦେଇଛି କହିଲ ସତ କଥାଟା କହିବାକୁ ଗଲେ ନା ସତ କଥାଟା କହିବାକୁ ଗଲେ ନା ମୋ ନା ତୁମେ ନା ତମକୁ ମତେ ମନେ ମନେ ଭଲ ପାଉଛି। କ'ଣ କହିଲ ପ୍ରାର୍ଥନା ପ୍ରାର୍ଥନା କ'ଣ କହିଲ ତୁମେ ମତେ ଭଲ ପାଉଛ ହଁ କେବେଠୁ ସେ ପ୍ରଥମ ଦେଖାରୁ ମୁଁ ତୁମକୁ ମନେ ମନେ ଭଲ ପାଇ ସାରିଛି। ପ୍ରଥମ ଦେଖାରୁ ତୁମେ ମତେ ଭଲ ପାଇସାରିଛ ହଁ ହେଲେ କାହିଁକି କାହିଁକି ମାନେ ମୋ ପରେ ତୁମକୁ ମୁଁ ନିଜର କରିବାକୁ ଚାହୁଁଛି। ଠିକ୍ ବୁଝିଗଲି ତୁମେ ମୋ ସହିତ ଠଟା ପ୍ରୟାସ କରିଛ ନା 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 ଏଇଟା ମୁଁ ଛୋଟ ପ୍ରୟାସ କରୁନି ମୁଁ ସତ କହୁଛି ପ୍ରଥମ ଦେଖାରେ ତୁମକୁ ମୋ ମନଟା ଦେଇ ସାରିଛି। ଦେଖ ପ୍ରାର୍ଥନା ସେଇ ଶିବ ମନ୍ଦିରକୁ ଆସିକି ମୁଁ କେଇଟା ସମୟ ମଧ୍ୟ ହେଇନି ଆଉ ଏଠିକି ଶିବ ମନ୍ଦିର ତୁମକୁ ମୋ ସହିତ ପ୍ରେମ ହେଇଗଲା ଏଇଟା କେମିତିକା ପ୍ରେମ ମୋତେ ପ୍ରଥମେ କହିଲ ଜାଣିଥିଲି ମୁଁ ଠିକ୍ ଜାଣିଥିଲି ସେଇଥିପାଇଁ କେବେ କେଉଁ ଝିଅକୁ ପ୍ରଶଂସା କରିବା କଥା ନୁହଁ ଯଦି ଗୋଟିଏ ଝିଅକୁ ପ୍ରଶଂସା କରିଦେବ ଆଉ ଟିକେ ଗଲା ପୂର୍ବରୁ କହିଦେବି ମୁଁ ତତେ ଭଲ ପାଉଛି ସେଇଥିପାଇଁ ପରା କଥାରେ ଅଛି କ'ଣ ଅଛି ଯେ? ଆରେ ସବୁ ଝିଅଙ୍କର ଗୋଟିଏ କଥା ତ ମନେ ଦେଇନାହିଁ କାହାକୁ ଆଚ୍ଛା ଶୁଣିପାରୁଛ ପ୍ରାର୍ଥନା ଆରେ ସବୁ ଝିଅଙ୍କର ଗୋଟିଏ କଥା ତ ମନେ ଦେଇନାହିଁ କାହାକୁ ଆଉ ମିଠା ମିଠା କଥା କହି ଫାଇଦା ଉଠାନ୍ତି ଦେଖିଦେଲେ ମୋ ଭଲ ପାଙ୍କୁ ଚାମଠୁ ତମେ ଆମ ଝିଅମାନଙ୍କୁ କାହିଁକି ଏପରି ସବୁ କହିଯାଉଛ? କାହିଁକି କହିବିନି ହଁ ତମେ ପୁଅମାନେ ସବୁ ଭଲ ଆମ ପୁଅମାନେ କେମିତି କି ପ୍ରକୃତ ଦୋଷଟା ହଉଛି ତମ ପୁଅମାନଙ୍କର। ଆଚ୍ଛା କଥାରେ ଅଛି ପରା କ'ଣ ଅଛି ଏ କଥାରେ ଏୟା ଅଛି ଯେ ପ୍ରେମ ସିନା ଭାଙ୍ଗିଯାଏ ଆଚ୍ଛା ଆମ ଝିଅମାନଙ୍କର ନାହିଁ ଦୋଷ। ପ୍ରେମ ସିନା ଭାଙ୍ଗିଯାଏ ଆମ ଝିଅମାନଙ୍କର ନାହିଁ ଦୋଷ। ଆଚ୍ଛା ଆଉ ଭଲ ପାଇ ଭୁଲି ଯିବା ତମ ସବୁ ପୁଅମାନଙ୍କ ଅଭ୍ୟାସ। କାମ କହିଦେଲ କି ପୁଅମାନଙ୍କ ଅଭ୍ୟାସ ପୁଅମାନଙ୍କ ବିଷୟ କ'ଣ ଜାଣିଛ ଆଉ ଝିଅମାନଙ୍କ ବିଷୟରେ କ'ଣ ଜାଣିଛ? ବହୁତ କିଛି ଜାଣିଛି ବହୁତ କିଛି ଜାଣିଛ। ସେଇଥିପାଇଁ ତ ଗୋଟିଏ ନିଖଞ୍ଚାରଣ ମଧ୍ୟରେ ଗୋଟିଏ ପୁରୁଷକୁ କହିଦେଉଛି ମୁଁ ତତେ ଭଲ ପାଉଛି ଏଇଥିରେ ସ୍ପଷ୍ଟ ଜଣାପଡ଼ିଯାଉଛି ଝିଅଟା କେମିତି ଆଉ ପୁଅଟା କେମିତି ଓ ମୁଁ ଝିଅ ପିଲାଟେ ପ୍ରଥମରେ କହିଲେ ଭଲ ପାଉଛି ପ୍ରେମ କରୁଛି ବୋଲି ସେଥିପାଇଁ ଏସବୁ କହିଯାଉଛ ନା? ସତରେ ସତରେ ତୁମ ମୁଣ୍ଡ ଫୁଣ୍ଡ କାମ କରୁନି ନା ଆଉ ଟିକେ ସମୟ ମୁଁ ତୁମ ପାଖରେ ରହିଲି ମୁଁ ମୋତେ ପାଗଳ ହେଇଯିବି ତୁମେ ଯାଅ ତୁମ ରାସ୍ତାରେ ମୁଁ ଚାଲିଲି ମୋ ରାସ୍ତାରେ ଚାଲିଯିବ ନା ନା ଡାକିବାକୁ ପଡ଼ିବ। ଏ ପରଦେଶିଆ ଆଶ୍ରମ କୁଆଡ଼େ ଯାଉଛ ଯେ? ତମକୁ ଡାକୁଛି ପରା। କ'ଣ କହିଲ ପରଦେଶିଆ ହଁ କିଏ ପରଦେଶିଆ ତମେ ଏ ବନ୍ଦ କର ମୋ ନାଁଟା ଜାଣିନ କିଛି ମୋତେ ପରଦେଶିଆ ବୋଲି କହୁଛ ଜାଣିଛି
ତମ ନାମ ତ ମୁଁ ଚାଲିଛି ହେଲେ କେମିତି ଧରିବି ଯେ କାହିଁକି ଧରିବନି ମୁଁ ତୁମର ଏମିତି କିଏ ଜୀବନ ଧରିବାକୁ ଭଲ ଏମିତି ଲାଗୁଛି କାହିଁକି ଧରିବି କାହିଁକି ନା ମୁଁ ପରେ ତୁମକୁ ମୋ ମନେ ମନେ ମୋ ସ୍ୱାମୀ ଭାବି ସାରିଛି ଆଚ୍ଛା ତୁମେ ମନେ ମନେ ମୋତେ ସ୍ୱାମୀ ରୂପେ ଭାବି ସାରିଛ ହଁ ଦେଖ ପ୍ରାର୍ଥନା ଯୋଉ ସବୁ ଭାବୁଛ ସେଇ ସବୁ କେବେ ବାସ୍ତବରେ ପରିଣତ ହବନି କାହିଁକି ହବନି କାହିଁକି ହବ ପରଦେଶିଆ ମନ କର ମ ପରଦେଶିଆ ଚୁପ୍ ଏ ପରଦେଶିଆ ଏ ମୋର ପରଦେଶିଆ ଆଚ୍ଛା তো প্রেমরে পড়ি ভুলি গলি দুনিয়া परदेसिया हे मोरा परदेसिया मरे पड़ी भूली गली दुनिया मरे पड़ी भूली गली दुनिया पाद करुची भूली भूली मते केबे मरे हे मोरा परदेसिया मरे पड़ी भूली गली दुनिया मरे पड़ी भूली गली दुनिया তুমি কাইকে এমনি ঠেলাফেলা করে দেউছ তোমাকে ছুঁইবাকু মতো দেউনা হ্যাঁ মো পরে তোমাকে মো হৃদয় মন মন্দিরে ঠাকুর বলে ভাবি সারিছি ଦେଖ ପ୍ରାର୍ଥନା মতো তোমার দাসী করে নাও না ତୁମେ ସୀମା ଟପି ଯାଉଛ ହଁ ତମ ପ୍ରେମରେ ବলে ମୋ ସୀମା ଟପେ ଯାଉଛି ଆଉ କ'ଣ କହିଲ ସତ କହୁଛି ଧନ ମୋ ହୃଦୟ ମନ୍ଦିରରେ ତୁମେ ମୋର ଠାକୁର ଦାସୀ କରିଦିଅ ମତେ କରିଦିଅ ନିଜର মরুদা মন্দিরে তুমি মর ঠাকুর দাসী করে নিয়া মতে করে নিয়া নিজর দাসী করে নিয়া মতে করে নিয়া নিজর মনে করে তুমি মুঝে খাই দেবি জহরা হে মোর পরদেশিয়া হে মোর পরদেশিয়া তোমার পরি ভুলি গলি দুনিয়া তোমার পরি ভুলি গলি দুনিয়া পাতা ধরুছি ভুলি ভুলি মাতে কেবে মনে রাখি মোর পরদেশিয়া তোমার পরি ভুলি গলি দুনিয়া তোমার পরি ভুলি গলি দুনিয়া
ପ୍ରାର୍ଥନା ତୁମକୁ ଲାଜ ଶରମ ବୋଲି କିଛି ଅଛି ନା ନାଇଁ ମୋତେ କହିଲ? ନା ନା ତମ ପ୍ରେମରେ ପଡ଼େ ମୁଁ ଲାଜ ସରମକୁ ମତେ ଭୁଲି ଯାଇଛି। ଆରେ ଜାଣିଛ ଲାଜ ଶରମଟା ହେଉଛି ଝିଅମାନଙ୍କ ଗହଣା, କିନ୍ତୁ ମୋତେ ଲାଗୁନି ସେଇ ଗହଣାଟା ଆଜି ତୁମ ପାଖରେ ଅଛି ବୋଲି। ନା, ସେ ଗହଣା ତୁମକୁ ମଧ୍ୟ ଦେଇସାରିଛି। ତ କାହିଁକି ବୁଝୁନ ମୁଁ ଝିଅ ପିଲାଟେ ତୁମକୁ ଏତେ ବାଧ୍ୟ କରୁଛି, ପ୍ରେମ କରୁଛି, ଭଲ ପାଉଛି ବୋଲି ମୁଁ କ'ଣ ତମେ ଦୁନିଆରେ ମନା ବୁଝିବାକୁ କରୁଛ ଅଛି? କାହିଁକି? ଚାହୁଁନ ଏଠି ଅନେକ ଯୁବକ ଅଛନ୍ତି, କାହାକୁ ନା କାହାକୁ ଦେଖି ଭଲ ପାଇ ବସ, ତାଙ୍କ ସହିତ ବାହାଇକି ଚାଲିଯାଅ। କେମିତି ଯିବି ଯେ? କାହିଁକି ଯିବନି? ତମେ ପରା ଏଇ ଦେବଦେବ ମହାଦେବଙ୍କର ମନ୍ଦିର ନିକଟରେ ସାକ୍ଷାତ ହେଇଛ ମୋ ସହିତ। ଏମିତିରେ ମଧ୍ୟ ପ୍ରଥମ ଦେଖାରେ ତୁମକୁ ମୁଁ ଜାବୁଡ଼ି ଧରି ସାରିଛି। ସତରେ ସେଇଠୁ ଆମର ଦେଖ ପ୍ରାର୍ଥନା, ଦେଇ ସାରିଛି। ତୁମେ ସତ ଚେଷ୍ଟା କଲେ ମଧ୍ୟ ମୁଁ ତୁମର କେବେ ବି ହେଇପାରିବିନି। ମୁଁ ତୁମକୁ କିଛି କରୁନି ବୋଲି ବହୁତ କିଛି କହିଯାଉଛ। ଶେଷ ଥର ପାଇଁ କହିଯାଉଛି, ମୁଁ କିଛି ନ କହିବା ଆଗରୁ ତୁମେ ଏଠି ଅନେକ ଦୂରକୁ ଚାଲିଯାଅ। ତମେ ସତ କହୁଛ? ତମେ ମତେ ଭଲ ପାଅନି? ନାଇଁ, ଏତିକି ମଧ୍ୟ ଭଲ ପାଅ? ଏତିକି ମଧ୍ୟ ମୁଁ ତୁମକୁ ଭଲ ପାଇନି। ହଁ, କ'ଣ ବା କରିବି? ଏତେ ବାଧ୍ୟ କଲା ପରେ ମଧ୍ୟ ତମେ ମୋ ମନ କଥାକୁ ବୁଝିପାରିଲନି। ତାର ଏଠି ରହିକି ବା କ'ଣ ଲାଭ? ମୁଁ ଚାଲିଯିବି ନିଶ୍ଚୟ ଏଠୁ। ତ ଯାଉନ, କିଏ ମନା କରୁଛି? କିନ୍ତୁ ଜାଣିଥାଅ ମୁଁ ଗଲା ପରେ ନା ତମେ ପସ୍ତେଇବ ହେଲା। ମୁଁ ପସ୍ତେଇବି? କାହିଁକି ମୁଁ ପସ୍ତେଇବି? କାହିଁକି ମାନେ ତମେ କ'ଣ ମୋ ପରିଚୟ କୋଉଠୁ ପାଇବ? ତୁମ ଭଲି ଝିଅ ଦରକାର ନାହିଁ, ତୁମ ଭଲିଆ ଝିଅ କି ଦରକାର ନାହିଁ ତୁମ ଭଲିଆ ପ୍ରେମ। এইটা ভালো হবে, তুমি একটু অনেক দূরে চালি যাও। হ্যাঁ, চালি যাচ্ছি। তো যাও না হনুমুহা মানকিনি যাও। ফিরে যাও, সে তো চালি যাচ্ছি। সে কহিলা এ যুবক মু তুমକୁ ଭଲ ପାଉଛି। ନାଇଁ ରେ ବାବା, ମତେ କହୁଛ ପ୍ରେମରେ ପଡ଼ିବ। ସେ କହୁଥିଲା ମୁଁ ତୁମକୁ ବହୁତ ଭଲ ପାଉଛି। ଦରକାର ନାହିଁ ରେ ବାବା, ସେ ଭଲ ପାଇବାନି, ଦରକାର ନାହିଁ ସେ ଭଳିଆ ଝିଅ। ଆଜିକାଲି ଝିଅମାନଙ୍କୁ ମୁଁ ଜାଣିନି। ପ୍ରଥମେ କହିବେ ଏ ଯୁବକ ତୁମ ଚେହେରାଟା ଭାରି ସୁନ୍ଦର ଦିଶୁଛି, ଆଉ ଦ୍ୱିତୀୟରେ କହିବେ ତୁମ କଥାବାର୍ତ୍ତା ନା ଭାରି ମଧୁର, ଆଉ ତୃତୀୟରେ ଅନ୍ୟ ପୁରୁଷ ମିଳିଗଲେ ତାଙ୍କ ହାତରେ ହାତ ଦେଇ କହିବେ ମୁଁ ତୁମକୁ ଭଲ ପାଉଛି। এইটা হচ্ছে তাଙ୍କ প্রেম। সেই মুখটি মতো জানিপারিনি সে কোন মধ্যে সତରେ ଭଲ ପାଉଛି ନା ମୋ ସହିତ ସେ ଛଳନା କରୁଛି। ସତରେ ସେ ଯଦି ମୋତେ ସତରେ ଭଲ ପାଉଥିବ, ମୁଁ ବି ତାକୁ ସେଇ ଶିବ ମନ୍ଦିର ଦେଖିଲା ପରେ ମୁଁ ତାକୁ ଭଲ ପାଉଛି। ହେଲେ ମନ କରିକି କହିପାରୁନି ଯେ ମୁଁ ତତେ ଭଲ ପାଉଛି ବୋଲି। ସେ ଯଦି ଚାଲିଯିବ, ସତରେ ଖୋଜିଲେ ଆଉ ସେ ଭଳିଆ ଝିଅ ମିଳିବନି। ସେ ଚାଲିଯିବା ଆଗରୁ ମୁଁ ନିଶ୍ଚୟ ତାକୁ ଡାକିବି। ପ୍ରାର୍ଥନା ରୁହ, ଆସ ମୋ ପାଖକୁ ଆସ। ଆରେ ଆସ ନା, ଆରେ ପାଖକୁ ଆସ। କୁଆଡ଼େ ଯାଉଛ? କୁଆଡ଼େ ଯିବି? ମୁଁ ତ ଚାଲି ଯାଉଥିଲି ମୋ ସଖୀମାନଙ୍କ ନିକଟକୁ। ସଖୀମାନଙ୍କ ନିକଟକୁ? ହଁ। ହେଲେ ଏତେ ବଡ଼ ନିଘଞ୍ଚନ ମଧ୍ୟରେ କୋଉଠି ହିଂସ ଜନ୍ତୁ ତୁମ ସହିତ ସାକ୍ଷାତ କଲେ କ'ଣ କରିବ କହିଲ? କ'ଣ ବା କରିଛନ୍ତି? ସେଇ ହିଂସା ଜନ୍ତୁ ମୋତେ ଖାଇ ଯାଇଛନ୍ତି। ନାଇଁ ପ୍ରାର୍ଥନା, ତୁମେ ଯଦି କହିବ ମୁଁ ତୁମକୁ ଛାଡ଼ିଦେବି। ଇମା, କ'ଣ କହିଲ? ତମେ ପୁଣି ମୋତେ ଛାଡ଼ି ନବା? ହଁ ପ୍ରାର୍ଥନା। ନା ନା, ଥାଉ ଥାଉ, ତମ ସାଜ ସେତିକି ଥାଉ। ଆରେ ତୁମ ନାଁ ତ ପ୍ରାର୍ଥନା। ହଁ ତ। ତୁମ ମନ ମନ୍ଦିରରେ ମୋତେ ପୂଜା କରିବା ପାଇଁ ଦବ? କ'ଣ କହିଲ? ମୋ ମନ ମନ୍ଦିର ପୁଣି ତମକୁ ପୂଜା କରିବାକୁ କ'ଣ ହେଇଯିବ ଯେ ସେଇଠୁ? ଆରେ ମୋ ମନର ମଣିଷ ଆଉ କିଏ ଅଛନ୍ତି? କ'ଣ କହିଲ? ତୁମ ମନର ମଣିଷ ଆଉ ପୁଣି କିଏ ଅଛି? ହଁ। କି ଭଗବାନ, ସେ ତ ମୋତେ ଭଲ ପାଉଛି, ଆଉ ତାର ମନର ମଣିଷ ପୁଣି କିଏ? ନାଇଁ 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 ନାଇଁ, ସେ ଆଉ କାହାକୁ କହିବା ଆଗରୁ ମୁଁ ତାକୁ କହିଦେବି ଯେ ମୁଁ ତତେ ଭଲ ପାଉଛି। ପ୍ରାର୍ଥନା, କ'ଣ? ଆରେ ଜାଣିଛ, ଯେତେବେଳେ ସେଇ ଶିବ ମନ୍ଦିର ତୁମ ସହିତ ମୋର ସାକ୍ଷାତ ହେଇଗଲା, ଆଚ୍ଛା। ସେଇ ବିଜୁଳି ଗଣଗଣି ଶବ୍ଦରେ ତୁମେ ମୋତେ ଯେମିତି ଆସିକି ଚାବୁଡ଼ି ଦେଇଥିଲ, ସେଇ ପରଠୁ ମୁଁ ତୁମକୁ ବହୁତ ଭଲ ପାଉଛି। କ'ଣ ଆରେ କାହିଁକି ଆସୁଛ? ପ୍ରଥମ ଦେଖାରେ ତମେ ମୋତେ ଭଲ ପା? କ'ଣ ଭଲ ପାଏ? ପ୍ରାର୍ଥନା,
ଜାଣିଛ ଜାଣିଗଲି ମୁଁ ତୁମ ନାଟ ମୋ ହୃଦୟରେ ଲେଖି ସାରିଛି। ଆରେ ପ୍ରାର୍ଥନା ଜାଣିଛ କ'ଣ ମୁଁ ଲେଖୁ ଲେଖୁ ଲେଖିଦେଲି କ'ଣ ଲେଖିଲ କି ମୋ ନାଁ ତୋର ଲେଖିଦେଲି କ'ଣ ପୁଣି ତମେ ହୃଦୟରେ ଜାଗା ଦେଇଦେଲି ପ୍ରାର୍ଥନା ଆଲି ମୁଁ ଲେଖୁ ଲେଖୁ ଲେଖିଦେଲି ମୋ ନାଁ ତୋର ଲେଖିଦେଲି ମୁଁ ଲେଖୁ ଲେଖୁ ଲେଖିଦେଲି ମୋ ନାଁ ତୋର ଲେଖିଦେଲି ହୃଦୟରେ ଜାଗା ଦେଇଦେଲି ଦିବାନା ଦିବାନା ମୋ ହେଇଗଲି ସପ୍ରେମ ଦିବାନା ମୋ ହେଇଗଲି ଦିବାନା ଦିବାନା ମୋ ହେଇଗଲି ସପ୍ରେମ ଦିବାନା ମୋ ହେଇଗଲି ତୁଝିଆ ତେଲ ଫୁଲ ପରି ଘରଟେ ଦୁଷ୍ଟ ବୋଲି ଉଡ଼ି ଉଡ଼ି ତୋ ପାଖକୁ ଆସିଗଲି ଦିବାନା ଦିବାନା ମୋ ହେଇଗଲି ସପ୍ରେମ ଦିବାନା ମୋ ହେଇଗଲି ଦିବାନା ଦିବାନା ମୋ ହେଇଗଲି ସପ୍ରେମ ଦିବାନା ମୋ ହେଇଗଲି ପ୍ରାର୍ଥନା ହଁ ଜାଣିଛ କ'ଣ ଯୋଉ ସ୍ୱପ୍ନ ଦେଖିଥିଲି ଝିଅଟା ସେ ଝିଅଟା ହଉଛ ତୁମେ ଆଚ୍ଛା ସ୍ୱପ୍ନରେ ମୋତେ ଦେଖିଥିଲ ପ୍ରାର୍ଥନା ସ୍ୱପ୍ନରେ ଦେଖିଥିଲି ତୁମ ପରି ଝିଅଟି ଆଜି ଲାଗେ ମୋ ସପନ ସତ ହେଇ ଯାଇଛି ଆକାଶରେ ତାରା ବେଳେ ଚାଲ ଲାଗେ ଚିନିତି ସବୁ ଝିଅ କରେ ଲାଗୁଥିଲେ ତୁ ବସି ମୁଁ କହିଦେଲି ମୋ ମନ କଥା କହିଦେଲି ମୁଁ କହିଦେଲି ମୋ ମନ କଥା କହିଦେଲି ହୃଦୟରେ ଜାଗା ଦେଇଦେଲି ଦିବାନା ଦିବାନା ମୋ ହେଇଗଲି ସପ୍ରେମ ଦିବାନା ମୋ ହେଇଗଲି ଦିବାନା ଦିବାନା ମୋ ହେଇଗଲି ସପ୍ରେମ ଦିବାନା ମୋ ହେଇଗଲି ପ୍ରାର୍ଥନା ଆରେ ତୁମେ ବି କହିଥିଲ କାହିଁକି ଦେଲା ଚକରଚ ଆରେ ସତରେ ତ ମୁଁ ମଧ୍ୟ ଜାଣିଗଲି ଯେ ମୋ ପ୍ରେମ ରହସ୍ୟ ତାଙ୍କୁ ନିଶ୍ଚୟ ଘାରି ସାରିଲାଣି ଆଉ ସେ ମଧ୍ୟ ମୋତେ ବହୁତ ଭଲ ପାଉଛନ୍ତି ହେଲେ କ'ଣ ବା କରିବି ଯେ ମୋ ବାପାଙ୍କ ବିନା ଅନୁମତିରେ ମୁଁ କୌଣସି କାର୍ଯ୍ୟ ମଧ୍ୟ କରିପାରେନି ହେଲେ ହେଲେ ଯୁବକକୁ ଆସି ପାଇଛି ସେ ଶିବ ମନ୍ଦିର ନିକଟରେ ତାଙ୍କ ହାତ ଧରି ଚାଲିବା ଉଚିତ ହେବ ନା ନାହିଁ ହଁ ଆଜି ବୋଲି ଦିନରେ ସାକ୍ଷାତ କରିଛନ୍ତି ମାନେ ନିଶ୍ଚୟ ତାଙ୍କ ହାତ ଧରି ସାରା ଦୁନିଆରେ ବାଟ ଚାଲିବେ ବୋଲି ମୁଁ ସ୍ୱପ୍ନ ଦେଖିବି ଆଉ ବାବାକୁ ମୁଁ କହିଦେବି ଯେ ନିଶ୍ଚୟ କଥାକୁ
ସେ ସ୍ୱୀକାର କରିବେ ହଁ ହଁ ଗ୍ରହଣ କରିବେ ମୋ କଥାକୁ। ପ୍ରାର୍ଥନା ହଁ ଆରେ କହିଦିଏ ନା ମୁଁ ବି ତୁମକୁ ବହୁତ ଭଲ ପାଉଛି ବୋଲି। ଆରେ ମୋ ମନକୁ ମୁଁ ପଚାରୁଥିଲି ଯେ ସତ କଥା କହିବାକୁ ଗଲେ ନା ସତ କଥାଟା କହିବାକୁ ଗଲେ ନା ମୁଁ ମଧ୍ୟ ତୁମେ ମଧ୍ୟ ତମକୁ ଭଲ ପାଏ। ସତରେ ପ୍ରାର୍ଥନା ତାହେଲେ ଆସ ସାଥୀ ଆଜି ଏଇ ତମ ହାତରେ ଶଙ୍ଖ ସେଇ ତମ ମଥାରେ ସିନ୍ଦୁର ଦେଇ ଆମ ରାଜ୍ୟକୁ ମୁଁ ତୁମକୁ ନେଇଯିବି। ହେଲି ସାଥୀ ସତରେ ସତରେ ତମ ରାଜ୍ୟକୁ ମତେ ନେଇକି ଯିବ। ମୋ ବାପାକୁ ନ ପଚାରି ତମ ହାତ ଧରିଛି ମୁଁ ହେଲେ କେବେ ମତେ ଛାଡ଼ିଦେବନି ତ କେବେ ମତେ ଦୁଃଖ କଷ୍ଟ ଦେବନି ତ କୁହ ସାଥୀ। ସାଥୀ ଆରେ ତୁମ ମନରେ କଷ୍ଟ ହେଲା ବୋଲି ମୁଁ କଥା କେବେ ବି କହିବିନି। ତାହେଲେ ଆସ ଆଜିଠୁ ଏଇ ଆମ ସୌନ୍ଦର୍ଯ୍ୟ ନଗରୀକୁ ମୁଁ ତୁମକୁ ନେଇଯିବି। ସାଥୀ ଆରେ ଜାଣିଛ ପ୍ରାର୍ଥନା ତୁମେ ଗୋଟିଏ କଥା ଜାଣିଛ ନା ହେଲେ ତମେ ମତେ କେତେ ଭଲ ପାଅ କହିଦେବି ସାଥୀ। ଏଇ ଝିପିଝିପି ବର୍ଷାରେ ଆସ ଆମେ ଦୁଇ ଜଣ ଏମିତି ହଜିଯିବା ଲୋକ କହିବି ସତରେ ପ୍ରତିକା ଓ ପ୍ରାର୍ଥନାର ପ୍ରେମ ବହୁତ ଆମର ବୋଲି। ସାଥୀ ହଁ ସାଥୀ ତୁମେ ଜାଣିବାକୁ ଚାହୁଁଥିଲା ନା ମୁଁ ତୁମକୁ କେତେ ଭଲ ପାଏ। କେତେ ଭଲ ପାଅ ମେଘ ଯେମିତି ବର୍ଷାକୁ ଭଲ ପାଏ ଆକାଶ ଯେମିତି ମାଟିକୁ ଭଲ ପାଏ ଆଚ୍ଛା ସେମିତି ମୁଁ ତୁମକୁ ବହୁତ